ନମସ୍କାର ବୋଲି ଆପଣ ସମସ୍ତଙ୍କୁ ୱେଲକମ୍ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ଏପିସୋଡ୍, ନୂଆ ଏପିସୋଡ୍, ନୂଆ ଗାଁକୁ ଆପଣ ଦେଖୁଛନ୍ତି କି ଯେତିକି ହାରେ ଟୋଟାଲ୍ ଫ୍ରେଶ୍। ଆଜି ଆସି ଆମେ ପହଞ୍ଚିଯାଇଛୁ ବହୁତ ଦୂର ଜାଗା ମାନେ ଢେଙ୍କାନାଳ ପାଖରେ ଥିବା ଗୋଟେ ବଢ଼ିଆ ଗାଁ, ଯେଉଁ ଗାଁ ଆମେ ବହୁତ ଆଗରୁ ପିଲାବେଳୁ ବି ମଧ୍ୟ ସେଇ ଜାଗା ବିଷୟରେ ବହୁତ କଥା ଶୁଣିଛୁ, ପିକନିକ୍ ବି ମଧ୍ୟ ଆସୁ, ବୁଲାବୁଲି କରିବା ପାଇଁ ବି ଆସୁ, ଆମେ ଜାଣିଛୁ। ଗାଁର ନାଁ ହେଉଛି ଜୋରନ୍ଦା ଗାଁ, ଆଉ ଏମିତି ଗାଁରେ ଆସି ମୁଁ ପହଞ୍ଚି ଯାଇଛି ଯେଉଁଠି ଏଇ ଗାଁରେ ବହୁତ କିଛି ଜିନିଷ ପ୍ରସିଦ୍ଧ ବି ଅଛି। ବାଟରେ ଆସିଲା ବେଳେ ନିହାତି ଭାବରେ ଆମେ କଥା ହେଇକି ମଧ୍ୟ ଆମେ ଆସୁଥିଲୁ କି ଏଇ ଗାଁକୁ ଯେହେତୁ ଆମେ ଆସୁଛୁ, ଆଉ ଏଇଟା ପୁଣି ଢେଙ୍କାନାଳ, ଆଉ ଢେଙ୍କାନାଳ ଆସେ ମାନେ ଆମେ ସମସ୍ତେ ଜାଣିଛୁ ବରା, ମାନେ ବିରି ବରା ଏଇଠି ବହୁତ ଫେମସ। ଗଲାବେଳେ ଖାଇବା ଦେଖିବା କ'ଣ ହେଉଛି, କିନ୍ତୁ ଆଜ୍ଞା ସତ କଥା, ଢେଙ୍କାନାଳ ଆସିଛେ ମାନେ ଢେଙ୍କାନାଳର କିଛି ପ୍ରାକୃତିକ ମଜା ନିହାତି ନେବା ଦରକାର। କାରଣ ବାଟରେ ଆସିଲା ବେଳେ ତ ମୁଁ ଫୁଲ୍ ଏନ୍ଜୟ କରିକି ଆସିଛି, ବାଟ ମୋତେ ବହୁତ ବଢ଼ିଆ ଲାଗିଲା, ଗ୍ରୀନେରୀ ଗ୍ରୀନେରୀ ରାସ୍ତା, ଆଉ ତା ଭିତରେ ଆମ ଗାଁ ଲୋକମାନେ ବହୁତ ଏକ୍ସାଇଟେଡ୍ ହୋଇକି ଅଛନ୍ତି ସେମାନେ ତାଙ୍କ ଟ୍ୟାଲେଣ୍ଟ ଦେଖିବେ ବୋଲି। ତାହେଲେ ଚାଲନ୍ତୁ ଆଉ ଡେରି କରିବାନି, ସେମାନଙ୍କର କିଛି ଟ୍ୟାଲେଣ୍ଟ ଦେଖିବା, ସେମାନଙ୍କ ସହିତ ମନ ଖୋଲିକି କଥା ହେବା ନା କ'ଣ, ଚାଲନ୍ତୁ। ସରିତା ନାୟକ, ବା ବଢିଆ। ଆଉ କ'ଣ ଗେହ୍ଲାରେ ସମସ୍ତେ ଆପଣଙ୍କୁ କ'ଣ ଡାକନ୍ତି? ତିଲୁ। ଆଉ ଭାଇ କ'ଣ ଡାକନ୍ତି? ସତ କୁହନ୍ତୁ, ଭାଇ କ'ଣ ଡାକନ୍ତି? ଭାଇ ଆଣିଟା, ବଢ଼ିଆ। ଆଉ କ'ଣ, ଭାଇ ଗୋଟେ ବଢ଼ିଆ ନାଁ ଦେଇଛନ୍ତି ଆପଣଙ୍କର। ଆପଣ କେବେ ଭାବିଥିଲେ ଆପଣ ବଡ଼ ହେଲା ପରେ ଆପଣ ଭାଇଆଣୀ ହେଇଯିବେ ବୋଲି? ଆଚ୍ଛା, ଲଭ୍ ମ୍ୟାରେଜ୍ ନା ରେ? ଲଭ୍ ମ୍ୟାରେଜ୍ କେତେ ବର୍ଷ ଭଲ ପାଇକି ବାହାରିଲେ? ଦୁଇ ବର୍ଷ ଭଲ ପାଇଲେ, ତାପରେ ବାହା ହେଇଗଲେ? ଆଜ୍ଞା। ଘରେ ସମସ୍ତେ ରାଜି ହେଇଗଲେ ନା ବେଶୀ ପାମ୍ପଡ଼ ବୋଲିବା ପାଇଁ ପଡ଼ୁନି? ଭାଇଙ୍କର ଆପଣଙ୍କର ଦେଖା କେଉଁଠି ହେଲା? ଏଇ ଗାଁରେ। ଭାଇ ବି ଏଇ ଗାଁରେ? ଆଚ୍ଛା, ତ ଏଇ ଗାଁରେ ଆପଣ ଭାଇଙ୍କୁ କେମିତି ଭଲ ପାଇଗଲେ? ଡରିଲେନି ଆପଣ ଭାଇମାନଙ୍କୁ? ନା, ଜମା ଡରିଲେନି? ମୋର ସାନ ଭାଇ। ଆଚ୍ଛା, ତା ମାନେ ପୁରା ସାହସୀ ପ୍ରଚୁର ଆପଣ ନା? କହିଲି ଏଇ ଗାଁରେ ଭଲ ପାଇବି, ଏଇ ଗାଁରେ ହିଁ ବାହା ହେଇକି ରହିବି। ପ୍ରପୋଜ୍ ଭାଇ କଲେ ନା ଆପଣ କଲେ? ଭାଇ ପ୍ରପୋଜ୍ କଲେ, ତ ଆପଣ ସାଙ୍ଗେ ସାଙ୍ଗେ ହଁ ମାରିଦେଲେ? ହଁ, ଆଜି ମୋତେ ମିଳିଗଲା ମୋ ମନ ମୟୂରୀ ଆଉ କ'ଣ। ଆଜ୍ଞା, ଭାଇ କ'ଣ କରନ୍ତି? ବିଜନେସ୍ କରନ୍ତି। କେଉଁ ପ୍ରକାର ବିଜନେସ୍? ହାର୍ଡୱେୟାର ଆଉ ଗାଡ଼ି ଅଛି, ତାର ଗାଡ଼ି ବୁଝାବୁଝି କରନ୍ତି। ଆଚ୍ଛା, ଭାଇ ଭାଇଙ୍କ ସହିତ ଆପଣଙ୍କର ଝଗଡ଼ା ହୁଏ? ନା, ସେମିତି ନାହିଁ। ଟିକିମିକି ଛୋଟ ଛୋଟ ଟିକିମିକି ହୁଏ ଆଉ, ସେ ଟିକିମିକି ଝଗଡ଼ା ହୁଏ। ସେ ଟିକିମିକି ଝଗଡ଼ାରେ ସବୁଠୁ ବେଶୀ ମାନେ କିଏ କାହାକୁ ବୁଝିବା ପାଇଁ ଚେଷ୍ଟା କରେ? ଭାଇ ବୁଝାନ୍ତି ଆପଣଙ୍କୁ ନା ଆପଣ ଭାଇଙ୍କୁ ବୁଝାଇ ଦିଅନ୍ତି? ତାଙ୍କ ଆଡ଼ୁ ହୁଏ, ମୋ ଆଡ଼ୁ ହୁଏ। ଆପଣ ବି ତାହେଲେ ଟ୍ରାଏ କରନ୍ତି, ଏଇଟା ବହୁତ ବଢ଼ିଆ, ବୋଥ ସାଇଡ଼ଟା ରହିବା ନିହାତି ଦରକାର ନା। ଯଦି ଆଜି ଭାଇ ବୁଝାଇ ଦେଉଛନ୍ତି ତାହେଲେ ଆପଣ ବି ବୁଝାଇବା ଦରକାର। ଆଚ୍ଛା, ଭାଇଙ୍କର ସବୁଠୁ ଗୋଟେ ଭଲ ଗୁଣ କେଉଁଟା? ଭାଇଙ୍କର କିଛି ଖରାପ ଗୁଣ ନାହିଁ? ଭାଇ ପାଖରେ ଅଛନ୍ତି? ଆଜି ଆସିନାହାନ୍ତି, ପୁରୀ ଯାଇଛନ୍ତି। ଆଚ୍ଛା, ତାହେଲେ ଭାଇ ପାଖରେ ଥିଲେ ଟିକେ କଥା ହେଇଥାନ୍ତେ, ଭାଇ ତ ପାଖରେ ନାହାନ୍ତି। ହଉ ଚଳିବ, ଠିକ୍ ଅଛି। ଆପଣ ଗୀତ ଫିତ ଗାଆନ୍ତି? ନା। ନାଚ ନୁଚି ସ୍କୁଲରେ ବି କେବେ କମ୍ପିଟିସନ ସ୍ପୋର୍ଟସରେ ମାନେ କେଉଁ ଖେଳରେ ବେଶୀ ଭଲ ଖେଳନ୍ତି? ରନିଙ୍ଗ। ଏବେ ହଠାତ୍ ମାନେ ସେତେବେଳେ ସ୍କୁଲ ଟାଇମ୍ରେ ବଢ଼ିଆ ଖେଳୁଥିଲେ, ବଢ଼ିଆ ଦୌଡ଼ାଦୌଡ଼ି କରୁଥିଲେ, ସବୁ ଠିକ୍ ଥିଲା, ଏବେ ଇଚ୍ଛା ହୁଏ ହେ ମୁଁ ଆଉ ଟିକେ ଦୌଡ଼ାଦୌଡ଼ି ଭଲସେ କରିପାରିବି? କାହିଁ, କିଏ କହିଲା ଆପଣ ମୋଟା ହେଇଗଲେଣି?
ମୋଟା ହେଇଗଲେଣି। ପିଲା ଛୁଆ ଆପଣଙ୍କର କେତେଟା? ପୁଅ ଗୋଟେ ଝିଅ ଗୋଟେ। ପୁଅ ଗୋଟେ ଝିଅ ଗୋଟେ, ସବୁଠୁ ବଦମାସି କିଏ? ପୁଅ। ପୁଅ, ଆଚ୍ଛା ଯା, ବହୁତ ବଢ଼ିଆ। ଆଉ କ'ଣ ଭଲ ଲାଗିଲା ଆପଣଙ୍କ ସହିତ ଭଜ କଥା ହେଇକି? ବହୁତ ବହୁତ ଧନ୍ୟବାଦ, ଗୋଟେ ଜୋରଦାର ତାଳି ହେଇଯାଉ। ତ ଦେଖୁଛନ୍ତି ମୋ ହାତରେ ଗୋଟେ ପ୍ଲେଟ୍ରେ ବହୁତ ସାରା କଲର୍ଫୁଲ୍ ବଲ୍ସ ଅଛି, ଆଉ ସେଇଠି ଗୋଟେ ଟପ୍ରେ ପାଣି ଅଛି, ମାନେ ଗୋଟେ ବାଲ୍ଟିରେ। ଭାଉଜମାନଙ୍କ କାମ ହେଉଛି ଗୋଟେ ଜାଗାରୁ ରହିକି ଆଉ ଗୋଟେ ଜାଗାକୁ, ମାନେ ସେଇ ବାଲ୍ଟିକୁ ଥ୍ରୋ କରିବେ। ଯେତେଟା ପଡ଼ିବ ଆମେ ତାକୁ କାଉଣ୍ଟ କରିବା, ଅଧିକ ହେଲେ ଆପଣମାନେ ୱିନର୍ ହେବେ। କିନ୍ତୁ ଅଣ୍ଟା ବଙ୍କା କରିବେ ନାହିଁ, ଅଣ୍ଟାକୁ ସିଧା କରିବେ, ମୁଣ୍ଡରୁ ଗୋଡ଼ ଯାଏଁ ପୁରା ସିଧା ରଖିକି ଏମିତି ଫୋପାଡ଼ିବେ। ଠିକ୍ ଅଛି, ଖେଳିବା ନା କ'ଣ? ଖେଳିବା ନା ଖେଳିବେନି? ହଉ ତାହେଲେ ଭାଉଜ ଆପଣ ପ୍ରଥମେ ଯାଆନ୍ତୁ, ଧରନ୍ତୁ। ଏତେ ବୁଝେଇ ସାରିଲା ପରେ ପଚାରୁଛନ୍ତି କୋଉଠି ଫୋପାଡ଼େ, ମୋ ମୁହଁକୁ ଫୋପାଡ଼ୁ, ଏଇଠିକି ଆସନ୍ତୁ। ଆଉ କ'ଣ ହେଡ଼ି ଯାଇ ହେଡ଼ି କ'ଣ ଗଳେ ଦେବେ ନା କ'ଣ? ରହିଥାନ୍ତୁ, ଆପଣଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠୁ ଷ୍ଟାର୍ଟ। ଆରେ ରସୁଲଗଡ଼ ଛକରେ ଜିନ୍ସ ବାଲି ସାଥିରେ ଆକ୍ସିଡେଣ୍ଟ ହେଇଗଲା ରେ। ଷ୍ଟାର୍ଟ ତୋର ରସ
ଟିକେ କାମରେ ଭାଇ ବଡ଼ ତୋର ଫିରୁଛି ନଜର ହାଇରେ ମତେ ମଟି ଦେଲା ରେ ଭାଇ ବଡ଼ ତୋର ବାଲି ଉମର ଭାଇ ବଡ଼ ତୋର ମଲ୍ଟି କଲର ଚୁମ୍ବକ ପରି ଭିଡ଼ି ନେଲା ରେ ଖେଳ ଭିତରେ ନା ମତେ ଇଚ୍ଛା ହେଉଛି କିଛି ଡାନ୍ସ ଦେଖିବା ନା କ'ଣ, କାହିଁକିନା ନାଚ ଗୋଟେ ହବ ମାନେ ଗୋଟେ ଅଲଗା ପ୍ରକାର ମଜା ଫିଲ୍ ହବ, ଆଉ ଏଇ ଗାଁର କିଛି ଝିଅମାନେ ବଢିଆ ବଢିଆ ଡାନ୍ସ ସବୁ ପ୍ରିପେୟାର କରିକି ରଖିଛନ୍ତି ଫୁଲ୍ ପ୍ରାକ୍ଟିସ୍ ସହ, ତାହେଲେ ଆସନ୍ତୁ ଦେଖିନେବା ଏଇ ଗାଁରେ କିଛି ଡାନ୍ସର ଝଲା। ପ୍ରେମର ପ୍ରେମର ରଙ୍ଗୋଲି ରାତି
ରାତିରେ କଲା ଦିୱାଲି ହାଏ ତ ହାଏ ତ ପ୍ରେମର ପ୍ରେମର ରଙ୍ଗୋଲି ଛାତିରେ କଲା କବାଲି ନର୍ମଦା ରାଉତ ଭାଉଜ ଆପଣ କ'ଣ କରନ୍ତି ଜୋରନ୍ଦା ଗ୍ରାମ ପଞ୍ଚାୟତରେ ଆଚ୍ଛା ବା ବଢ଼ିଆ ତାହେଲେ ଆପଣଙ୍କର ଗୋଟେ ଗ୍ରୁପ୍ ଅଛି ସେ ଗ୍ରୁପ୍ରେ ସବୁ କ'ଣ କ'ଣ ତିଆରି ହୁଏ ଆମର 126 ଗ୍ରୁପ୍ ଅଛି ଆମ ମହାସଂଘରେ ମିଶିଛନ୍ତି 109 ଆଉ ସବୁ ବିଭିନ୍ନ ଏସ୍ଏଚ୍ଜି ମାନେ ବିଭିନ୍ନ ପ୍ରଡକ୍ସନ୍ କରୁଛନ୍ତି ଧୂପକାଠି ହେଲା ଆଉ ଯେଉଁ ଚାନ୍ଦୁଆ ଛୋଟ ଚାନ୍ଦୁଆ ଠାକୁରଙ୍କର ହେଲା ମାଛ ଚାଷ ବି କରୁଛନ୍ତି କ'ଣ କ'ଣ ମାଛ ସବୁ ପକେଇଛନ୍ତି ପୋଖରୀରେ ମାଛ କ'ଣ କ'ଣ ମାଛ ସେ ବିଷୟରେ ମୁଁ ଜାଣିନି ମାଛ ଚାଷ ହେଉଛି ହେଲାଣି ନା ଖାଲି କହୁଛି ମାଛ ଚାଷ ମାଛ ଫାଛ ବଡ଼ ହେଇକି ଖାଇଲେଣି ନା ଖାଇନି ବାହ ବଢ଼ିଆ ଆଉ କ'ଣ ତାହେଲେ ଆପଣମାନେ ଯାହା ହଉ ଗୋଟେ ଗ୍ରୁପ୍ କରିକି ଏସବୁ ଜିନିଷ ସବୁ ଚାଲିଛି ନାଇଁ ଆଜ୍ଞା ଆଚ୍ଛା ସମୟ ମିଳିଲେ ଫ୍ରି ସମୟ କ'ଣ କରିବା ପାଇଁ ଭଲ ଲାଗେ ସେଇ ସମୟରେ ବସିକିନା ଟିଭି ଦେଖିବାକୁ ଭଲ ଲାଗେ ଟିଭି ମାନେ କେଉଁ ଜିନିଷଟା ଆପଣଙ୍କୁ ବେଶୀ ଭଲ ଲାଗେ ସିରିଏଲ୍ ଦେଖିବା ପାଇଁ ଭଲ ଲାଗେ ନା ମୁଭି ଦେଖିବା ପାଇଁ ଭଲ ଲାଗେ ନା କିଏ ଜିତେ କିଏ ହାରେ ଦେଖିବାକୁ ଭଲ ଲାଗେ ଆପଣ କଳା ପ୍ରେମୀ ନା ହଁ ଭଲ ଲାଗେ ଆପଣଙ୍କୁ ଆଚ୍ଛା ସ୍କୁଲ ଯେତେବେଳେ ପାଠ ପଢାପଢି କରୁଥିଲେ ସେତେବେଳେ ଆପଣ ଗୀତ ଫୀତ ନାଚନ୍ତି ରାତିରେ ନାଚନ୍ତି ତାହେଲେ ଆଜି ଗୋଟେ ଗୀତ ବୋଲି ଏବେ ନାଚିପାରିବେନି କେତେ ଲୋକ ଓଜନ ଶରୀର ଧରିକି ବି ବୁଲିକି ନାଚୁଛନ୍ତି ଏଇଟା ମୋ ଶାଶୁ ଘର ଏଇଟା ଆପଣଙ୍କ ଶାଶୁ ଘର ତ ଶାଶୁ ମନା କରୁଛନ୍ତି ନାଚିବା ପାଇଁ ନାଇଁ ମନା କଲେ ଆଉ ତାହେଲେ ଗୋଟେ ଶାଶୁ ଖୁସି ହେଇଯିବ କି ମୋ ବୋଉ ଟୋଟାଲି ଆମ ଗାଁର ନାଁ ରଖିଛି କେତେ ସୁନ୍ଦର ଆପଣ ଟିକେ ଭାବନ୍ତୁ ନାଚିଦେବେ ଆପଣଙ୍କ ଶାଶୁ ଆସିକି ଖୁସି ହେଇଯିବେ ଆଉ ଯାହା ପଚାର ଆଚ୍ଛା ତ ଆଗରୁ କଥା କୁହନ୍ତୁ କି ଆପଣ ଯେହେତୁ ଜାଣିଛନ୍ତି ଆପଣ ଗୋଟେ ସଂଘରେ ଅଛନ୍ତି ଗ୍ରୁପ୍ରେ ଯେଉଁଠି ସ୍ତ୍ରୀ ଲୋକମାନଙ୍କୁ ସଚେତନା ଦେଉଛନ୍ତି କି ସମସ୍ତଙ୍କୁ ଗୋଟେ ଆୱାରନେସ୍ ଟାଇପ୍ରେ କହୁଛନ୍ତି କି ହଁ ସମସ୍ତେ କିଛି କରିବା ଦରକାର ଘରେ ବସିବା କଥା ନୁହଁ ତ ଆପଣଙ୍କୁ ଏବେ ଆପଣ କ'ଣ କହିବେ ଯେଉଁମାନେ ଆମ ଶୋ ଏବେ ଟିଭି ଦେଖୁଛନ୍ତି ସମସ୍ତଙ୍କୁ କ'ଣ କହିବେ କାରଣ ବହୁତ ଲୋକ ଅଛନ୍ତି ଏ ପର୍ଯ୍ୟନ୍ତ ବି ବାହାରକୁ ବାହାରି ନାହାନ୍ତି ବହୁତ ସ୍ତ୍ରୀ ଲୋକମାନେ ମୁଁ କହିବାକୁ ଚାହୁଁଛି ଯେ ସେମାନଙ୍କର ନିଜର ଯେଉଁ ପ୍ରକୃତି ଭିତରେ ଯେଉଁ ଲୁଚି ରହିଛି କଳାଟା ସେଟାକୁ ପଦାକୁ ଆଣନ୍ତୁ ଆଉ ସବୁ ଜିନିଷ କଳାଟାକୁ ପ୍ରକାଶ କଲେ ଯେ ଆମେ କିଛି ପାଇବାକୁ ଆଶା ନ କରିକି ନା ସେଟା ପ୍ରକାଶ କଲେ ସମସ୍ତେ ଖୁସି ହେବେ ବିନା ପଇସାରେ ଦେଖିବେ ଖୁସି ହେବେ ବିନା ପଇସାରେ ଦେଖିବେ ଖୁସି ହେବେ ବାଃ ବଢ଼ିଆ ଆଉ କ'ଣ ଆଜି ଗୀତ ଗୋଟେ ଗାଇବେ ବହୁତ ବଢ଼ିଆ ବହୁତ ବଢ଼ିଆ ଧନ୍ୟବାଦ ଭଲ ଲାଗିଲା ମ୍ୟାଡ଼ାମ୍ ଆପଣଙ୍କ ପାଖରୁ ଗୋଟେ ବଢ଼ିଆ ଗୀତଟେ ଶୁଣିଲୁ ଥ୍ୟାଙ୍କ ୟୁ ଟାଇମ୍ ହେଇଯାଇଛି କିଛି ଛୋଟ ଛୋଟ କୁନି କୁନି ପିଲାମାନେ ଆମର ଡ୍ୟାନ୍ସ ପର୍ଫମାନ୍ସ ରେଡ଼ି କରି ରଖିଛନ୍ତି ତାପରେ ନଜର ପକାଇବା ନା କ'ଣ ଚାଲନ୍ତୁ ଆଖି ଆଖିରେ କିଛି
ତୁ ତତେ ଦେଖିଛି ହାଏ ପାରୁନି ଜମା ଭୁଲି ପ୍ରେମ ତୋର ରେଶମ ଡୋରି ଦେଖେଇ ଦେବି ଛାତିଟା ଚିରି ମନଟା ଖାଲି ତୋର ମୁଁ ଅଗୁଣ ନେଇ ଆସିଯିବି ରେ ରଙ୍ଗୋଲି ହବୁ ମୋର ଖେଳଇ ଗାଁର କୁନି କୁନି ପିଲାମାନଙ୍କୁ ନେଇକି ଯେଉଁମାନେ ଆମ ସହିତ ପୁଚି ଖେଳିବେ ତ ଦେଖିବା ଲାଷ୍ଟ ପର୍ଯ୍ୟନ୍ତ କିଏ ରହୁଛି ବଟ୍ ତା ପୂର୍ବରୁ ସମସ୍ତଙ୍କ ପାଇଁ ଜୋରଦାର ତାଳି ହେଇଯାଉ ବସିଯାଅ ଭେରି ଗୁଡ୍ ମୁଁ 1, 2, 3 ଷ୍ଟାର୍ଟ କହିଲେ ତମମାନେ ଖେଳିବା ଷ୍ଟାର୍ଟ କରିବ ତମମାନଙ୍କ ପାଇଁ ସମୟ ଆରମ୍ଭ ହେଇଯାଉଛି ଏବେଠୁ ଷ୍ଟାର୍ଟ ଗୁଲି କାଟି ସବୁ ବୋଲି ଆଉ ତମାଇ ବୁଲ ଗିରି ଗିରି ଆରେ ହିର ତୋର ଲାଇଫରେ କେବେ ମୋର ଆଖି ଖେଳ ଚାଲେ ତନୁ ଡଲେ ମନୁ ଡଲେ ସବୁ କିଛି ହେଲେ ଯବାନୀ ର ଚୋଟ ମାରି ବହୁ ବହୁ କଳି ଦେଲୁ ମନ ଚୋରି ତୋ ପ୍ରେମର ବିଷ ଜ୍ୱାଳା ବହୁ ବହୁ ଚଳିଯାଏ ତିରି ତିରି ତୋର ମୋର କେବେ ରୋମାନ୍ସ ହବ କହ ଖାଲି ନାଚିବାକୁ ଚାହୁଁଛି ପାଦ
ଡେଇଁବି ଡେଇଁବି ହଉଛି ହେଲେ ଜାଣିନି ପହଁରା ପୁଚି ଖେଳରେ ଜିତି ଯାଇଛି ତମକୁ ଆମ ତରଫରୁ ଗୋଟେ ଛୋଟ ଉପହାର ଜୋରଦାର ତାଳି ହେଇଯାଉ ଥ୍ୟାଙ୍କ ୟୁ କ'ଣ ଆପଣଙ୍କ ନାଁ ଭାଉଜ ମମତା ରାଣୀ ଦେବନାୟକ ମମତା ରାଣୀ ଭାଉଜ ଆପଣଙ୍କୁ ଗାଁରେ ସମସ୍ତେ କ'ଣ ଡାକନ୍ତି ମମତା ଡାକନ୍ତି କ'ଣ କରନ୍ତି ଆପଣ ମୁଁ ମୋ ଆଞ୍ଚଳିକ ମଞ୍ଚରେ ମୁଁ ସିଆର୍ପି ଭାବରେ କାମ କରୁଛି ଆଚ୍ଛା କେତେ ବର୍ଷ ହେଲାଣି ଆପଣଙ୍କ ବାହାଘର ଉଣେଇଶ ବର୍ଷ ହେଇଗଲାଣି ଆପଣ ଭାଇ ଆପଣଙ୍କୁ କି ଆପଣଙ୍କ ସାଙ୍ଗସାଥି କେହି ଆପଣଙ୍କୁ କମ୍ପ୍ଲିମେଣ୍ଟ ଦେଇଛନ୍ତି ଯେ ତୁ ହସିଲେ ବହୁତ ସୁନ୍ଦର ଦେଖାଯାଉ ହଁ ଭାଇ କୁହନ୍ତି ହସିଲେ ସୁନ୍ଦର ଦେଖାଯାଉ ଭାଇ କୁହନ୍ତି ନା ଭାଇ କହୁଥିଲେ ନିହାତି ଭାଇ ଭାଇ କୁହନ୍ତିନି ଯେ ତତେ ପାଇକି ମୋତେ ଗୋଟେ କଣ୍ଢେଇ କଣ୍ଢେଇ ଭଳିଆ ଫିଲ୍ ହେଉଛି କୁହନ୍ତି ମାନେ ମୁଁ କେତେ ଭାଇଙ୍କ ଭିତରେ ସବୁ କଥା ବୁଝିପାରୁଛି ଜାଣିପାରୁଛି ମାନିବା ପାଇଁ ପଡ଼ିବ ମୋର ଏଇଟା କି ଟ୍ୟାଲେଣ୍ଟ ଆଉ ଭାଇ କୁହନ୍ତି ଯେ ତୁ ହେଉଛୁ ବହୁତ ବଢ଼ିଆ ଦେଖିବା ପାଇଁ ହଁ କୁହନ୍ତି ହଁ ସବୁ କୁହନ୍ତି ଖାଲି ମିଛ କଥା କହୁଛନ୍ତି କୁହନ୍ତି ନା ସତରେ କୁହନ୍ତି ଆଚ୍ଛା ତାହେଲେ ଭାଇ ଆପଣଙ୍କୁ ବହୁତ ଭଲ ପାଆନ୍ତି ଆପଣ ଭାଇଙ୍କୁ କେତେ ଭଲ ପାଆନ୍ତି ବହୁତ ଅଧିକ ଯଦି ଆସିଥିବେ ସବୁ ଅଧିକ କିଏ ଭଲ ପାଏ ଭାଇ ଅଧିକ ଭଲ ପାଆନ୍ତି ନା ଆପଣ ଅଧିକ ଭଲ ପାଆନ୍ତି ଭାଇ ଅଧିକ ଭଲ ପାଆନ୍ତି ଆପଣଙ୍କ ହାତ ରନ୍ଧା ଯେତେ ସବୁ ଖାଇବା ଅଛି ସବୁଠୁ କେଉଁ ମାନେ ଆଇଟମ୍ଟିକୁ ଭାଇ ବେଶୀ ଭଲ ପାଆନ୍ତି ସବୁ ଜିନିଷ ତ ଭଲ ପାଆନ୍ତି ତଥାପି ଗୋଟେ କହୁଥିଲେ ନା ଏଇଟା ମୋ ସ୍ତ୍ରୀ ହାତ ରନ୍ଧା ଗୋଟା ବେଶୀ ଭଲ ଲାଗେ ମାଛଟା ଭଲ କରେ କି ଚିକେନ୍ଟା ଭଲ କରେ କି ପନିର୍ଟା ଭଲ କରେ କେଉଁଟା ମାଛ ଭଲ କରେ ମଟନ୍ ଭଲ କରେ ମଟନ୍ ବି ଭଲ କରନ୍ତି ତା ମାନେ ଆପଣଙ୍କର ସବୁ ଆଇଟମ୍ ବହୁତ ଭଲ ବନାଉଛନ୍ତି ମୋତେ ଆଜି କ'ଣ ଦେବେ ଖାଇବା ପାଇଁ ଆମ ଘରକୁ ଆସିଲେ ଯାହା ଥିବ ତାହା ବି ଖାଇବାକୁ ଯାହା ଥିବ ମାନେ ଆଉ କ'ଣ ବିସ୍କୁଟ ମିଶ୍ର ଯଦି ଖୁଆଇ ମୋତେ ବିଦା କରିଦେବେ ନା କ'ଣ ଏଇଟା ଇଜିଲି ସେଇଟା ଇଜିଲି ମାନେ ମୁଁ ଏବେ ତମ ଘରକୁ ଯିବି ତମେ ମୋତେ ବିସ୍କୁଟ ମିକ୍ସଚର ଖୁଆଇକି ବିଦା କରିଦେବ ହେ ଭାଇ ଧନ୍ୟ ଏ ଭାଉଜ ଏ ଭାଉଜଙ୍କୁ ବେଶୀ ସମୟ ଆଉ ଝେଲି ହେବନି କହିଲେନି ଇଜିରେ ଯୋଉଟା ମିଳିବ ବିସ୍କୁଟ ମିକ୍ସଚର ତାକୁ କୁହନ୍ତି ଭାଉଜମାନଙ୍କୁ ସେଥିପାଇଁ ଆମେ ମିକ୍ସଚର ବିସ୍କୁଟରେ ପାଣି ମନ୍ଦିର ଦେଇଦେଇ ବିଦା କରିଦିଅ ଆଉ ବିସ୍କୁଟ ମିକ୍ସଚର ଡବା କାହିଁ ଖୋଲିବ ସେ ଡବାକୁ ଟାଇଟ୍ କରିକି ରଖିଥା ତାକୁ ବି ଆଉ ଖୋଲନି ପାରିବ ଯଦି ପାଣି ମନ୍ଦିର ଦେଇଦିଅ ପାଣି ପିଇ ଦେଇ ପଳେଇବା ନା କ'ଣ କହୁଛ ପାଣି ଦେବା ପାଣି ବାସ୍ ଠିକ୍ ସବୁରୁ ଇଏ ଖୁସି ତା ଯଦି ତମେ ଯଦି କହିବ କିଛି ଦିଅନି ଆମକୁ ଧକ୍କା ମାରି ବାହାର କରିଦିଅ ଇଏ କହ ହଁ ତମକୁ ଧକ୍କା ମାରି ବାହାର କରିଦେବ ନା ନା ନଣଦେଇ ସହିତ ପଠେଇଦେବୁ ଶାଶୁଘରକୁ ନା ଧକ୍କା ମାରି ପଠେଇଦେବ ଶ୍ୱଶୁର ଘରକୁ ନଣଦେଇ ସାଙ୍ଗରେ ପଠେଇଦେବ ମାନେ କି ଉଚ୍ଚ କୁଟୀର ଚିନ୍ତାଧାରା ପ୍ରଭୁ ମୋତେ ନେଇଯା କାଉ ଉପରେ ଆସି ମୋ ମୁଣ୍ଡରେ ବସିକି ନେଇଯାଆନ୍ତା ମୋତେ ଟେକିକି ଭାଉଜ ଆମର ସବୁଥିରେ କମ୍ଫର୍ଟେବୁଲ ହଁ କିଛି ନା ନାହିଁ ସବୁରେ ହଁ କ'ଣ ଖାଇଛନ୍ତି ଆଜି ଭାତ ଡାଲି ଆଉ ଚିଙ୍ଗୁଡ଼ି ମାଛ ତରକାରୀ ଦେଖିଲେ ଚିଙ୍ଗୁଡ଼ି ମାଛ ତ ଦାବି ଦେଇଛନ୍ତି ପୁରା ନଣଦ ପାଇଁ ବି କିଛି ରଖିଛି ନା କାଇଁ ରଖିଛନ୍ତି କିଛି ରଖିନାହାନ୍ତି ବିସ୍କୁଟ ମିକ୍ସଚର ପାଣି ମୋତେ କହିବି ଦା କରିବ ପ୍ଲାନ୍ କଲେଣି କହିଲି ଆହୁରି ନଣଦ ପାଇଁ ମୁଁ ରଖିଛି ଚିଙ୍ଗୁଡ଼ି ଦାବି ଦେଇଛନ୍ତି କେତେଟା ଚିଙ୍ଗୁଡ଼ି ଖାଇଛନ୍ତି ଆଜି ଦଶ ବାରଟା ଖାଇଛନ୍ତି ଭାଇ ଭାଉଜ ଆମର ଜିନ୍ଦାବାଦ 10-12 ଚିଙ୍ଗୁଡ଼ି ଖାଇକି ମୋତେ ପାଣି ଦେଇକି ବିଦା କରିବାର ବ୍ୟବସ୍ଥା ରଖିଛନ୍ତି ବହୁତ ବଢ଼ିଆ ଭାଇଙ୍କୁ ଆପଣ ବହୁତ ଭଲ ପାଆନ୍ତି ଆଜି ଜଣାପଡ଼େ ଆପଣ ଭାଇକୁ କେତେ ଭଲ ପାଆନ୍ତି ଆପଣ ଏବେ ଭାଇଙ୍କ ପାଇଁ ଗୋଟେ ଗୀତ ଗାଇବେ ସ୍ପେଶିଆଲି ଏଇଟା ଭାଇଙ୍କ ପାଇଁ ଏଇଟା ଆମମାନଙ୍କ ପାଇଁ ନୁହଁ ଏଇଟା ଭାଇଙ୍କ ପାଇଁ ତଣ୍ଟି ଟିକେ ବସି ସେ ତଣ୍ଟି ବସୁ ଯାହା ହେଉଛି ହଉ କିନ୍ତୁ ଆମେ ଜାଣିଲୁ ଏଇଟା ଭାଇଙ୍କ ପାଇଁ ଗୀତ ତେଣୁ ଡେଡିକେଟ୍ କରିଦେବ ଭାଇଙ୍କୁ ଆଉ କ'ଣ ଏଇ ବନର ଛାଇ ଜହି ପ୍ରଥମ ପ୍ରେମ ସପନ ଏଇ ବନର ଛାଇ ଜହି ପ୍ରଥମ ପ୍ରେମ ସପନ ଯାଇଛି ସତ ହୋଇ ମୁଁ ଭୁଲିବି ନାହିଁ ମୁଁ ଭୁଲିବି ନାହିଁ ଜମା ଆପଣ ଭୁଲନ୍ତୁ ନାହିଁ ଆଉ ବହୁତ ବଢ଼ିଆ ବହୁତ ବଢ଼ିଆ ଥ୍ୟାଙ୍କ ୟୁ ଖେଳ ବଢ଼ିଆ ଦେଖୁଛନ୍ତି ବଢ଼ିଆ ଚାଲିଛି ଖେଳକୁ ଆପଣ ଫୁଲ୍ ଏନ୍ଜୟ କରୁଛନ୍ତି ତା ସହିତ ଗୀତ ଟ୍ୟାଲେଣ୍ଟ ଏସବୁ ଚାଲିଛି କିନ୍ତୁ ଏବେ ଟାଇମ୍ ହେଇଯାଇଛି ଆମେ ପୁଣି ଆଉ କିଛି ଡ୍ୟାନ୍ସ ପର୍ଫମାନ୍ସ ଦେଖିବା ତାହେଲେ ଆସନ୍ତୁ ଦେଖିନେବା ଆଉ କିଛି ଡ୍ୟାନ୍ସ ପର୍ଫମାନ୍ସ ମହୁଲି ମହୁଲି ବାଜୁ ନହୁଲି ନହୁଲି ପବନ
ଘରେ ଯୋଉଠି ଠିକ କଲେ ସେଇଠି ବାହାରିଲେ? ଆଚ୍ଛା, ଏଇ ଜାଗାରେ ସବୁଠୁ ବେଷ୍ଟ ଭଲ ଜିନିଷ କ'ଣ ଯୋଉଟା ଆପଣଙ୍କୁ ଲାଗେ କି ହଁ ଏଇଟା ମୋ ଶ୍ୱଶୁର ଘର ଗାଁ ମାନେ ମୋ ଶାଶୁ ଘର ଗାଁର ଏଇଟା ହେଉଛି ସବୁଠୁ ଭଲ ଜିନିଷ, ଆଉ କେଉଁଠି ନାହିଁ? ଯେହେତୁ ଆମର ମହିମା ଗୋସାଇଙ୍କ ଜନ୍ମସ୍ଥାନ ଯେଉଁ ମହିମା ପୀଠ ଅଛି, ତ ବିଶ୍ୱ ପ୍ରସିଦ୍ଧ ମହିମା ପୀଠ, ତ ସମସ୍ତଙ୍କର ତ ମୁଖ୍ୟ ଆକର୍ଷଣ, ତ ସେଇଟା ହିଁ ମୋତେ ଭଲ ଲାଗେ. ଭଲ ଖାଇବା ଏଠି କ'ଣ ମିଳେ? ଏଠି ଢେଙ୍କାନାଳର ଯେଉଁ ବିଖ୍ୟାତ ବରା. ବରା ଆପଣ ଡେଲି ଖାଆନ୍ତି? ନା, ଏଇ ଯେଉଁ ଦୋକାନ ମାନଙ୍କର ବରା ଯେଉଁଟା ହେଉଛି ଯେମିତି ସେଇଟା ଭଲ ନା ଆପଣମାନେ ଘରେ ଯେଉଁଟା ବନାନ୍ତି ଭଲ? ପ୍ରାୟତଃ ଘରେ ଯେଉଁଟା କରାଯାଏ. ଆପଣମାନଙ୍କର ଯେଉଁ ଘରେ ବନେଇବା ପ୍ରୋସିଜର୍ ଯେମିତି ଯାହା ବି ବନାନ୍ତି ସେଟା ବେଷ୍ଟ? ବାହାରେ କେଉଁଠି ଗଲେ ଖାଆନ୍ତିନି? କୁହନ୍ତି ଢେଙ୍କାନାଳ ଆସିଛୁ ମାନେ ହଇ ଥରେ ବରା ଖାଇ ଦେଇକି ପଳାଅ, ଗୋଟେ ଫେମସ୍, ତ ଆପଣମାନେ ଆପଣଙ୍କ ପାଇଁ ସେମିତି ନୁହଁ ନା? ଆପଣ ତ ଗୋଟେ କ'ଣ ରେଗୁଲାର ତ ରହୁଛନ୍ତି, ଆଉ ଇଚ୍ଛା ହେଉନଥିବ ଡେଲି ଖାଇବା ପାଇଁ? ଆଚ୍ଛା, ଘରେ ଆଉ ସବୁ କିଏ କିଏ ରହୁଛନ୍ତି? ପୁଅ ଝିଅ? ଆଚ୍ଛା, ପୁଅ ଝିଅଙ୍କୁ ରାଗିଲେ ବାଡ଼ାବାଡ଼ି କରନ୍ତି? କୁଚିତ ବେଶୀ ନୁହଁ, ମାନେ ଆପଣ ରାଗି ନା ନା ଥଣ୍ଡା ଲୋକ? ରାଗି, ବହୁତ ରାଗି? ବାପରେ, ଟିଚର ମାନେ କ'ଣ ରାଗି? ଆପଣ ଯାହା ରାଗ ଥାଏ, ଷ୍ଟ୍ରେସ୍, ଟେନସନ୍, ଟାୟାର୍ଡନେସ୍ ସବୁ ଗୁଡାକ ଆସିକି ପିଲାଙ୍କ ଉପରେ ସୁଝେଇ ଦିଅନ୍ତି, ଏମିତି କାହିଁ କରୁଛନ୍ତି? ସବୁଦିନ ରାଗେନି, ଭାଇଙ୍କ ଉପରେ ଆଣିକି ଛୁଆଙ୍କ ଉପରେ ଆଉ ସ୍ୱାମୀଙ୍କ ଉପରେ ଫୋପାଡୁଛନ୍ତି? ଏ ଏଇଟା ଦେଖି ସାରିଲା ପରେ ମୁଁ କହିବି ଭାଇଙ୍କୁ ପ୍ଲିଜ୍ ଆପଣ ଆପଣଙ୍କ ଛୁଆଙ୍କୁ ନେଇ କେଉଁଠି ପଳାନ୍ତୁ, ମ୍ୟାଡାମ୍ଙ୍କୁ ଏକୁଟିଆ କରିଦିଅନ୍ତୁ, ଦେଖନ୍ତୁ ସେ କ'ଣ କହିଲେଣି, କହିଲେଣି ମୋର ଯେତିକି ଟାୟାର୍ଡନେସ୍ ସବୁ ଟେନସନ୍ ମୁଁ ସବୁ ଏମାନଙ୍କ ଉପରେ ସୁଝେଇ ଦେଉଛି। ଆଚ୍ଛା, ଆଉ ଯେତେବେଳେ ଖୁସି ଲାଗେ ସେତେବେଳେ କ'ଣ କରନ୍ତି? ଘର କାମ କରିବା ପାଇଁ ଭଲ ଲାଗେ। ଆଚ୍ଛା, ବହୁତ ବଢ଼ିଆ ଲାଗିଲା, ଯାହା ହଉ ଆପଣଙ୍କ ସହିତ କଥା ହେଇକି, ଆପଣ ଗୋଟେ ଫୁଲ୍ କମ୍ପ୍ଲିଟଲି ଜଣେ ମାନେ ୱାର୍କିଂ ଲେଡ଼ି ହେଇକି ତା ସାଙ୍ଗରେ କେତେ ବଢ଼ିଆ ଭାବରେ ଘରକୁ ହ୍ୟାଣ୍ଡେଲ୍ କରୁଛନ୍ତି, ବଢ଼ିଆ ସମସ୍ତଙ୍କୁ ବଢ଼ିଆ ଭାବରେ ନେଇକି ଡ୍ରାଇଭ୍ କରୁଛନ୍ତି, ଭାରି ବଢ଼ିଆ ଲାଗିଲା ଆପଣଙ୍କ ସହ କଥା ହେଇକି, ଥ୍ୟାଙ୍କ ୟୁ ମ୍ୟାଡ଼ାମ। ଆରମ୍ଭ କରିବା ଆଉ ଗୋଟେ ବଢ଼ିଆ ଗେମ୍, ଗାଁର କୁନି କୁନି ଝିଅମାନଙ୍କୁ ନେଇକି ଖେଳ ହେଉଛି। ଆମେ ସ୍କୁଲ ଟାଇମ୍ରେ ଖେଳ ଖେଳିଛୁ, ଫ୍ରଙ୍ଗ ଜମ୍ପ, ଯାହାକୁ ଆମେ କହୁ ବେଙ୍ଗୁଲି ଟାଇପ୍ରେ ବେଙ୍ଗ ଭଳିଆ ଜମ୍ପ କରି କରି ଯିବେ ଆମ ପିଲାମାନେ। ତ ସୁନ୍ଦର ସୁନ୍ଦର କୁନି କୁନି ଝିଅ ଗୁଡ଼ାକ ଏମାନେ ଯେତେବେଳେ ବେଙ୍ଗ ହେଇଯିବେ ସେତେବେଳେ କେତେ ବଢ଼ିଆ ଲାଗିବ ଆପଣ ଭାବନ୍ତୁ। ତ ରେଡ଼ି ଅଛ ଫ୍ରଙ୍ଗ ଜମ୍ପ ଖେଳିବା ପାଇଁ? ପ୍ରଥମେ କିଏ ଯିବ? ଏଇ ଯିବ, ହଁ ହଁ, ନା ନା ସିଏ ଯିବ, ଆସେ ଏଠିକି ଆସେ, ବେଙ୍ଗ ହେଇଯାଅ, ଷ୍ଟାର୍ଟ।
चलो बहुत बढ़िया है तुम पाली पले सब गिल गिल गिला गिला प्रेम रो सिलसिला मते उठ पके ला तो साथ रे लगे ला छिल छिल छला मला प्रेम रो इतिया पला तू थिल रो तो गोला गुनो खिले गुल गुला ए तो प्रेम इस कुल पाठ दे पड़े दे घंटा कमल दे झोर करे ग्रिल दे गेट दे मसर कणी दे चुमकट के तू तो हले दे बोतल भांगी गिलास करी दे अरे चुमकट के तू तो हले दे साथ फाड़ी गोजी करी दे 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 रुम चुम रुम चुम 9 8 7 धीरे धीरे पवन कल मत हल चल मन कहना चिगाई समय ही जाइए आम शो को आमको ये वाइंडअप करने पड़ब देखा हम नेक्स्ट एपिसोड में से पर्यटन फिलहाल आपको विदाय दिं एमती आमको भल पाइवा दे था आम शो देखु एंड फुल एंजय कर किए जीते